টিভি।
ଟିକେ ଶକିଞ୍ଚଳ ଦାସ ହଁ ବୋଲେ ଏଇ ଯେନ୍ ଆଜି କାଦୁଅ ବାହାର ଯେନ୍ ଗୋବର୍ଦ୍ଧନ ପୂଜାଟା ହେଉଛି ସେଥିରେ ଉପରେ କିଛି କହିବେ କେବୁ ଆରମ୍ଭ ହେଲା କାଣା ହେଲା ଦେଖୁନ୍ ଯେ ଏଇଟା ହେଉଛି ଗୋଟେ ମହାନ ପୁରାତନ ଅନୁଷ୍ଠାନ ଆଉ ଗୋଟେ ଉତ୍ସବ ହେ ଆଜକେ ପ୍ରାୟ 80 ବର୍ଷ ହେଲା ଏଇଟା କରୁଛନ୍ ଏଇଟା ମୂଳରୁ ଲୋକ ଆରମ୍ଭ ଯିଏ କଲେ ସେ ହେଲେ ସ୍ୱର୍ଗତ ଶ୍ରୀ ହରଗୋବିନ୍ଦ ଦାସ ଗୋତିଆ ଆଉ ଗାଁର ଲୋକମାନେ ମିଶିକିରି କଲେ ଏଇଟା ତାପରେ ତାଙ୍କର ଉତ୍ତରାଧିକାରୀମାନେ ହେଲେ ତାପରେ ତାଙ୍କର ପୁଅମାନେ ଯେତେ ତାଙ୍କର ଦେହାନ୍ତି ହେଇଗଲା ହରଗୋବିନ୍ଦ ଦାସ ତାଙ୍କର ପିଲାମାନେ କଲେ ତାଙ୍କର ପିଲାମାନଙ୍କର ଉତାରୁ ସେ ଯେନ୍ ହିସାବରେ ଚଲିବାର କଥା ଆଜି ପର୍ଯ୍ୟନ୍ତ ଅନବରତ ଏଇଟା ଚାଲିଯାଇଛି ଏଇଟା କଥା କାଣା ହେଲା ତାମାନେ କି ଯେତେବେଳେ ତାର ମାନେ ଗିରିଗୋବର୍ଦ୍ଧନ ପୂଜା କରାଗଲା ଏଇନେ ଗୋଟେ ଅନ୍ନକୁଟ ଗୋଟେ ବିଷୟଟି ଯୋଡ଼ା ହେଇଛି ଯେନ୍ଟାକି ଆପଣ ତାମାନେ ଓଡ଼ିଶା ଭିତରେ ପ୍ରାୟ ନାଇଁ ଦେଖନ୍ ବୋଲେ ଚଲବା ବୁଝିଲେ କି ନାଇଁ କିନ୍ତୁ ହେଲା ଯେ ଆବାଳ ବିଭିନ୍ନତା ଯାହା ହେବେ ଯିଏ କୌଣସି ଲୋକ ହେବା ସମସ୍ତେ ସେମାନେ ସମସ୍ତଙ୍କର ଭଗବାନ ପ୍ରସାଦ ପାଇବେ ପ୍ରସାଦ ପାଇଗଲେ ଏଇନେ ନାମ କୀର୍ତ୍ତନ ସବୁ ହେବା ଯଜ୍ଞ ହେବା ତାପରେ ଶେଷକେ କାଣା ହେବା ରାତିରେ ସନ୍ଧ୍ୟାରେ ଲୋକମାନଙ୍କର ଲାଗି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେସି ରାତିରେ ସନ୍ଧ୍ୟାରେ ହେସି ବହୁତ ଦୂରଦୂରାନ୍ତ ଲୋକମାନେ ଆସନ୍ ପଶ୍ଚିମାଞ୍ଚଳରେ ଯଦି କୁହାଯିବା ଗୋବର୍ଦ୍ଧନ ପୂଜା ହିସାବରେ ମୋର ଅନୁମାନରେ ବୋଧେ ଏନ୍ତା ନାଇଁ ହେବା ଆର୍ ଯେଉଁଟା ଚାଲି ଆସୁଛି ମୁଁ ଆଶା କରୁଛି ଯେ ଭବିଷ୍ୟତରେ ଏନ୍ତା ଚାଲୁଛି ଚାଲ ସଠିକ୍ ଉଦାହରଣ ଖାଇ ନାହିଁ ଶାସ୍ତ୍ର ଏଥିରେ ଲେଖା ଅନେକ ଜାଗାରେ ଲେଖା ହେଇଛି ଯେ ସେ ଲୋକ ଅସୁବିଧା ଭୋଗ ଲେଖା ହେଇଛି ଉଦାହରଣ ଗୋତା ତ ଶୁଣ କର୍ମ କଥା ବେଦ ପୁରାଣର ବ୍ୟବସ୍ଥା ବ୍ରାହ୍ମଣବାଦୀ ଜାରି କନ୍ୟେ ଯେ ଯାହା ମୋତେ ବୃତ୍ତି ଭିନ୍ନେ ବେଦ ପୁରାଣ ନିତ୍ୟ କର୍ମ ବ୍ରାହ୍ମଣ ଜନର ଏ ଧର୍ମ ଭୂମି ପାଳନ ସୁରବନ୍ତ ଦାନେ ସନ୍ତୋଷ କ୍ଷତିବୃଦ୍ଧ ଶାସ୍ତ୍ରରେ ଲେଖା ହେଇଛି ଚତୁର୍ବର୍ଣ୍ଣ ମୟା ସୃଷ୍ଟା ଚାରିଟା ବର୍ଣ୍ଣ କିନ୍ତୁ କୌଣସି ବର୍ଣ୍ଣ ସାନ କୌଣସି ବର୍ଣ୍ଣ ବଡ଼ ବୋଲି କୌଣସି ଶାସ୍ତ୍ରରେ ନାଇଁ ଯେମାନେ ଶାସ୍ତ୍ର ପୂର୍ଣ୍ଣ କିନ୍ତୁ ଆମେ ସାନ ବଡ଼ ବନେଇ ନିଶୁ କିଏ କେବୁ ବନା ହେଇଛି ମୁଇଁ ବନେଇ ପାରିବି କିନ୍ତୁ ସାନ ବଡ଼ ବନା ହେଇଛି ଏଥିରେ କାରଣ କାଣା ସବେ ସବୁ ମାନବାର ମାନବାର ଲାଗି ସାନ ବଡ଼ କରା ହେଇଛି ହେଲେ ସାନ ବଡ଼ ଚତୁର୍ବର୍ଣ୍ଣ ମୟା ସୃଷ୍ଟା ସ୍ୱାମୀ ନାମରେ ଆନନ୍ଦ ମା ତାରିଣୀ ହାର୍ଡୱେର୍ ଏଠାରେ ଏସିଆନ୍ ପେଣ୍ଟସ୍ର ସମସ୍ତ ପ୍ରକାରର ରଙ୍ଗ ଉପଲବ୍ଧ ଏହା ପଶ୍ଚିମ ଓଡ଼ିଶାର ଏକମାତ୍ର କଲର୍ ଆଇଡ଼ିଆ ଷ୍ଟୋର୍ ଏଠାକାର ବିଶେଷତ୍ୱ ହେଲା ସମର୍ପିତ ସ୍ଥାନ ପର୍ଯ୍ୟବେକ୍ଷକ ସଠିକ୍ କାମ ପାଇଁ ଯାନ୍ତ୍ରିକ ଉପକରଣର ସୁବିଧା ଧୂଳିମୁକ୍ତ ରଙ୍ଗ ରଙ୍ଗ ହେବା ପରେ ସଫେଇର ସୁବିଧା ଏତତ୍ ବ୍ୟତୀତ ଏସିଆନ୍ ପେଣ୍ଟସ୍ ପରିଚୟ ଦେଉଛି ନୀଳୟ ନୀଳୟ କାନ୍ଥକୁ ଆବରଣ କରି ଜୀବନ୍ତ ରୂପ ଦେଇଥାଏ
ଭାରତୀୟ ଚିତ୍ରକଳାର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ନୀଳ। ଏସିଆନ୍ ପେଣ୍ଟସ୍ରେ ପାଇପାରିବେ କାନ୍ଥ ପାଇଁ ବିଭିନ୍ନ ପ୍ରକାରର ଗଠନ। ଏସିଆନ୍ ପେଣ୍ଟସ୍ ଆପଣଙ୍କୁ ଯୋଗାଉଛି ଜଳରୋଧକ ଉପାୟ ଏବଂ ମାଗଣାରେ ବିଶେଷଜ୍ଞଙ୍କର ରାୟ। ଏସିଆନ୍ ପେଣ୍ଟସ୍। ଏସିଆନ୍ ପେଣ୍ଟସ୍ ପଶ୍ଚିମ ଓଡ଼ିଶାର ଏକମାତ୍ର କଲର୍ ଆଇଡିଆ ଷ୍ଟୋର।
Yeah.
ମା ତାରିଣୀ ହାର୍ଡୱେର୍ ଏଠାରେ ଏସିଆନ୍ ପେଣ୍ଟସ୍ର ସମସ୍ତ ପ୍ରକାରର ରଙ୍ଗ ଉପଲବ୍ଧ। ଏହା ପଶ୍ଚିମ ଓଡ଼ିଶାର ଏକମାତ୍ର କଲର୍ ଆଇଡ଼ିଆ ଷ୍ଟୋର। ଏଠାକାର ବିଶେଷତ୍ୱ ହେଲା ସମର୍ପିତ ସ୍ଥାନ ପର୍ଯ୍ୟବେକ୍ଷକ, ସଠିକ୍ କାମ ପାଇଁ ଯାନ୍ତ୍ରିକ ଉପକରଣର ସୁବିଧା, ଧୂଳିମୁକ୍ତ ରଙ୍ଗ, ରଙ୍ଗ ହେବା ପରେ ସଫେଇର ସୁବିଧା। ଏତତ୍ ବ୍ୟତୀତ ଏସିଆନ୍ ପେଣ୍ଟସ୍ ପରିଚୟ ଦେଉଛି ନିଳୟ। ନିଳୟ କାନ୍ଥକୁ ଆବରଣ କରି ଜୀବନ୍ତ ରୂପ ଦେଇଥାଏ। ଭାରତୀୟ ଚିତ୍ରକଳାର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ନିଳୟ। ଏସିଆନ୍ ପେଣ୍ଟସ୍ରେ ପାଇପାରିବେ କାନ୍ଥ ପାଇଁ ବିଭିନ୍ନ ପ୍ରକାରର ଗଠନ। ଏସିଆନ୍ ପେଣ୍ଟସ୍ ଆପଣଙ୍କୁ ଯୋଗାଉଛି ଜଳରୋଧକ ଉପାୟ ଏବଂ ମାଗଣାରେ ବିଶେଷଜ୍ଞଙ୍କର ରାୟ। ଏସିଆନ୍ ପେଣ୍ଟସ୍। ଏସିଆନ୍ ପେଣ୍ଟସ୍ ପଶ୍ଚିମ ଓଡ଼ିଶାର ଏକମାତ୍ର କଲର୍ ଆଇଡ଼ିଆ ଷ୍ଟୋର। Thank you.
Thank you.
ୟୁଟିଭି।